ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ମିଶ୍ର। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ୍ ସେୟାରିଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା ଟାଇପ୍ସ ଅଫ୍ ରେଡ୍ୟୁସର୍ସ ୟୁଜ୍ ଇନ୍ ପାଇପ୍ଲାଇନ୍। କେତେ ପ୍ରକାରର ରେଡ୍ୟୁସର୍ ଆମେ ପାଇପ୍ଲାଇନ୍ରେ ବ୍ୟବହାର କରନ୍ତି, ଚାଲନ୍ତୁ ବିଳମ୍ବ ନ କରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ମେନ୍ଲି ଆମେ ଦୁଇ ପ୍ରକାରର ରେଡ୍ୟୁସର୍ ପାଇପ୍ଲାଇନ୍ରେ ବ୍ୟବହାର କରନ୍ତି, ସିଏ ହେଲା ଆମର ଏକ୍ସେଣ୍ଟ୍ରିକ୍ ରେଡ୍ୟୁସର୍, ଆଉ ଗୋଟେ ହେଲା କନ୍ସେଣ୍ଟ୍ରିକ୍ ରେଡ୍ୟୁସର୍। ଇଏ ଦୁଇ ପ୍ରକାର ରେଡ୍ୟୁସର୍ ଆମେ ପାଇପ୍ଲାଇନ୍ରେ ବ୍ୟବହାର କରନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରକୃତରେ ଠିକ୍ ଆରେଞ୍ଜମେଣ୍ଟ, ଏମିତି ହିଁ ଆମକୁ ଲଗେଇବାର ଅଛି। ଇନଲେଟ୍ ଆଉ ସକ୍ସନ୍ ଲାଇନ୍ରେ ଆମେ ଏକ୍ସେଣ୍ଟ୍ରିକ୍ ରେଡ୍ୟୁସର୍ ଲଗାନ୍ତି, ଏବଂ ଆମର ଡିସ୍ଚାର୍ଜ ଲାଇନ୍ରେ ବା ଆଉଟଲେଟ୍ ଲାଇନ୍ରେ କନ୍ସେଣ୍ଟ୍ରିକ୍ ରେଡ୍ୟୁସର୍ ଲଗାନ୍ତି। ଇଏ ଆମର ଆକ୍ଚୁଆଲ୍ ପିକ୍ଚର୍। ଦେଖନ୍ତୁ, ଇନଲେଟ୍ ଆଉ ସକ୍ସନ୍ ଲାଇନ୍ରେ ଯେଉଁ ଲାଗିଛି ଆମର ରେଡ୍ୟୁସର୍ଟି, ସେ ହେଲା ଏକ୍ସେଣ୍ଟ୍ରିକ୍ ରେଡ୍ୟୁସର୍, ଏବଂ ଆମର ଯେଉଁ ଆଉଟଲେଟ୍ ଆଉ ଡିସ୍ଚାର୍ଜ ଲାଇନ୍ରେ ଲାଗିଛି, ସେଟା ହେଲା ଆମର କନ୍ସେଣ୍ଟ୍ରିକ୍ ରେଡ୍ୟୁସର୍। ମଝିରେ ଆମର ପମ୍ପ ଆଉ ମୋଟର୍ ରହିଛି। ଏଭଳି ଆରେଞ୍ଜମେଣ୍ଟ କଲେ ଆମର ଯେଉଁ ଆମର ରିକ୍ୱାର୍ଡ଼ ଯେଉଁ ଫ୍ଲୁଇଡ଼୍ର ପ୍ରେସର୍ ଫ୍ଲୋ ଠିକ୍ରେ ଦେବ ପମ୍ପ। ଯଦି ଆମେ ଏହାର ଆରେଞ୍ଜମେଣ୍ଟକୁ ଓଲଟା ଓଲଟା କରିଦେବା, ତାହେଲେ ପମ୍ପରେ କ୍ୟାଭିଟେସନ୍ ହେବ ଏବଂ ପମ୍ପର ପାର୍ଟସ୍କୁ ଡ୍ୟାମେଜ୍ କରିବ। ଦେଖନ୍ତୁ, ଇଏ ଆମର ହେଲା କରେକ୍ଟ ଆରେଞ୍ଜମେଣ୍ଟ। ଆମର ଇନଲେଟ୍ ଆଉ ସେକ୍ସନ୍ ଲାଇନ୍ରେ ଏକ୍ସେଣ୍ଟ୍ରିକ୍ ରେଡ୍ୟୁସର୍ ୟୁଜ୍ କରନ୍ତି, ଏବଂ ଆଉଟଲେଟ୍ ଆଉ ଡିସ୍ଚାର୍ଜ ଲାଇନ୍ରେ କନ୍ସେଣ୍ଟ୍ରିକ୍ ରେଡ୍ୟୁସର୍ ୟୁଜ୍ କରନ୍ତି। ଏକ୍ସେଣ୍ଟ୍ରିକ୍ ରେଡ୍ୟୁସର୍ କାହିଁକି ୟୁଜ୍ କରନ୍ତି ନା, ଏକ୍ସେଣ୍ଟ୍ରିକ୍ ରେଡ୍ୟୁସର୍ ଯଦି ସକ୍ସନ୍ରେ ଲଗେଇବା, ତାହେଲେ ଆମର ଏୟାର୍ ସେଠି ଆଉ ଡିପୋଜିଟ୍ ବା ଏକୋମୋଲେସନ୍ ହେବ ନାହିଁ, ନହେବା ଦ୍ୱାରା ପମ୍ପ ଆମର ଯେଉଁ ଡିଜାୟାର୍ଡ଼ ପାରାମିଟର ଅଛି ତାକୁ ସେ ମେଣ୍ଟେନ୍ କରିବ। ଯଦି ଆମର ଭାବି ନିଅନ୍ତୁ 5 kg ପର୍ ସେମ୍ ସ୍କୋୟାର୍ ଫାଇବର୍ ପ୍ରେସର୍ ଆମର ପମ୍ପ ଦେଉଛି, ତାହେଲେ ସେ ସେତିକି ହିଁ ଦେବ। ଯଦି ଆମର ତାକୁ ଆରେଞ୍ଜମେଣ୍ଟ ଓଲଟା କରିଦେବା, ତାହେଲେ ତାହା ସିଏ ଦେବନି। ଦେନ୍ ଆମର କନ୍ସେଣ୍ଟ୍ରିକ୍ ରେଡ୍ୟୁସର୍ କାହିଁକି ୟୁଜ୍ କରନ୍ତି ଆମର ଆଉଟଲେଟ୍ ବା ଡିସ୍ଚାର୍ଜ ଲାଇନ୍ରେ? କନ୍ସେଣ୍ଟ୍ରିକ୍ ରେଡ୍ୟୁସର୍ ଏଥିପାଇଁ ବ୍ୟବହାର କରନ୍ତି, କାରଣ ଆମର ପମ୍ପର ଯେଉଁ ଡିସ୍ଚାର୍ଜ ଲାଇନ୍ରେ ପ୍ରେସର୍ ଅଧିକା ରହେ, ଫ୍ଲୁଇଡ଼୍ର ପ୍ରେସର୍ ଅଧିକା ରହେ, ଏବଂ ଆମେ ସେ ଫ୍ଲୁଇଡ଼୍ ଗୁଡ଼ାକୁ ପାଇପ୍ର ଠିକ୍ ସେଣ୍ଟର୍ ଲାଇନ୍ରେ ଆମେ ପଠାଇବା ଦରକାର। ତେଣୁକରି ତାକୁ ଆମର କନ୍ସେଣ୍ଟ୍ରିକ୍ ରେଡ୍ୟୁସର୍ ସେ ୟୁଜ୍ କରନ୍ତି। ତାହାଦ୍ୱାରା କ'ଣ ହୁଏ ନା, ପମ୍ପର ଯେଉଁ ଫ୍ଲୁଇଡ଼୍ ଡିସ୍ଚାର୍ଜ ହୁଏ, ସେ ଫ୍ଲୁଇଡ଼୍ ଠିକ୍ ପମ୍ପର ସେଣ୍ଟର୍ ଲାଇନ୍ରେ ପାସ୍ କରେ। ଇଏ ଦେଖନ୍ତୁ, ଇଏ ଆମର ଯେଉଁ ଟାଇପ୍ ଟୁରେ ଅଛି, ଏଭଳିଆ ଆରେଞ୍ଜମେଣ୍ଟ କରିବା କଥା ନୁହେଁ। ଏଭଳିଆ କଲେ ଆମର କ'ଣ ହେବ ନା, ଯେଉଁ ଦେଖନ୍ତୁ ଉପରେ ଯେଉଁ ଇଣ୍ଡିକେସନ୍ ଦିଆହେଇଛି, ଗୋଟେ ଧଳା କଲର୍ର ଗୋଟେ ଯେଉଁ ରାଉଣ୍ଡ ସେପ୍ ଦିଆହେଇଛି, ସେଇ ପୋଜିସନ୍ରେ ବା ସେଇ ଲୋକେସନ୍ରେ ଆମର ଏୟାର୍ ଡିପୋଜିଟ୍ ହେବାର ଚାନ୍ସେସ୍ ରହୁଛି। ତ ସେଠି ଯଦି ଏୟାର୍ ରହିଲା, ତାହେଲେ କ'ଣ ହେବ ନା, ପମ୍ପରେ କ୍ୟାଭିଟେସନ୍ ଷ୍ଟାର୍ଟ ହେଇଯିବ। କ୍ୟାଭିଟେସନ୍ ଷ୍ଟାର୍ଟ ହେଲେ ପମ୍ପ ପାର୍ଟସ୍କୁ ଡ୍ୟାମେଜ୍ କରିବ, ଯାହାଦ୍ୱାରା କି ଆମର ଯେଉଁ ଆପ୍ଲିକେସନ୍ ପାଇଁ ଆମେ ପମ୍ପ ବ୍ୟବହାର କରୁଛନ୍ତି, ତାହା ସକ୍ସେସ୍ ହେବ ନାହିଁ। ଦେନ୍ ଟାଇପ୍ 3, ଏଥିରେ ବି ଦେଖନ୍ତୁ, ଯଦି ଏଭଳି ଆରେଞ୍ଜମେଣ୍ଟ କରନ୍ତି, ତାହେଲେ ଆମର ଯେଉଁ ଇଣ୍ଡିକେସନ୍ ଦିଆଯାଇଛି ହ୍ୱାଇଟ୍ କଲର୍ ରାଉଣ୍ଡ ସେପ୍ର, ସେଠି ଏୟାର୍ ଡିପୋଜିଟ୍ ବା ଆକୋମୋଡେସନ୍ ହେବାର ଚାନ୍ସେସ୍ ରହୁଛି, ଯାହାଦ୍ୱାରା ପମ୍ପରେ କ୍ୟାପିଟେସନ୍ ହେବ ଏବଂ ପମ୍ପର ପାର୍ଟସ୍କୁ ସେ ଡ୍ୟାମେଜ୍ କରିବ। ଟାଇପ୍ 4, ଏଭଳିଆ ଯଦି ଆମେ ଆରେଞ୍ଜମେଣ୍ଟ କରନ୍ତି, ଇଏ ଯେଉଁ ଆମର ଇଣ୍ଡିକେସନ୍ ଦିଆଯାଇଛି ଦୁଇଟି ଜାଗାରେ, ଉପରେ ଏବଂ ତଳେ, ଦେଖନ୍ତୁ ଇଏ ପାଖରେ ଯେଉଁ ଆମର ହ୍ୱାଇଟ୍ କଲର୍ର ରାଉଣ୍ଡ ସେପ୍ର ଦିଆଯାଇଛି, ସେଠି ଆମର ଏୟାର୍ ଡିପୋଜିଟ୍ ବା ଆକୋମୋଡେସନ୍ ହେବାର ଚାନ୍ସେସ୍ ବହୁତ ରହୁଛି। ତ ତାଦ୍ୱାରା କ'ଣ ହେବ, ପମ୍ପରେ କ୍ୟାଭିଟେସନ୍ ଷ୍ଟାର୍ଟ ହେଇଯିବ ଏବଂ ପମ୍ପର ପାର୍ଟସ୍କୁ ସେ ଡ୍ୟାମେଜ୍ କରିବା ଷ୍ଟାର୍ଟ କରିଦେବ। ତେଣୁକରି ଆମେ ଏମିତିଆ ପୋଜିସନ୍ ବି ଲଗେଇବା ଠିକ୍ ନୁହେଁ। ତ ଆମର କରେକ୍ଟ ଆରେଞ୍ଜମେଣ୍ଟ କେଉଁଟା, ଆମର ଏଇଟା ହେଲା କରେକ୍ଟ ଆରେଞ୍ଜମେଣ୍ଟ। ଏମିତି ହିଁ ଲଗେଇବା କଥା, ମାନେ ଇନଲେଟ୍ ଓ ସକ୍ସନ୍ ଲାଇନ୍ରେ ଏକ୍ସେଣ୍ଟ୍ରିକ୍ ରେଡ୍ୟୁସର୍, ଏବଂ ଆମର ଆଉଟଲେଟ୍ ଓ ଡିସ୍ଚାର୍ଜ ଲାଇନ୍ରେ କନ୍ସେଣ୍ଟ୍ରିକ୍ ରେଡ୍ୟୁସର୍। ଦେଖନ୍ତୁ, ଆକ୍ଚୁଆଲ୍ ପିକ୍ଚର୍ ଏମିତି ହିଁ ଲଗେଇବା ନିହାତି ଜରୁରୀ। ଏମିତି ଯଦି ଲଗେଇବା, ତାହେଲେ ଆମର ପମ୍ପରେ କ୍ୟାଭିଟେସନ୍ ହେବ ନାହିଁ, ଏବଂ ଆମର ରିକ୍ୱାର୍ଡ଼ ଆମର ଯେତିକି ପ୍ରେସର୍ ଆମକୁ ଦରକାର, ତାହା ମେଣ୍ଟେନ୍ କରିବ। ତ ଆପଣଙ୍କୁ ବୁଝା ପଡ଼ିଯାଇଥିବ କେତେ ପ୍ରକାର ରେଡ୍ୟୁସର୍ ଆମ ପାଇପ୍ଲାଇନ୍ରେ ବ୍ୟବହାର କରନ୍ତି, ଏବଂ ସକ୍ସନ୍ ଲାଇନ୍ ବା ଡିସ୍ଚାର୍ଜ ଲାଇନ୍ରେ ପମ୍ପର ଆଉ କେଉଁ ପ୍ରକାର ରେଡ୍ୟୁସର୍ ବ୍ୟବହାର କରନ୍ତି, ଏବଂ ଆମେ ତାକୁ ଯଦି ଓଲଟେଇ ଦେବା, ଅଦଳ ବଦଳ କରି ଲଗେଇବା ରେଡ୍ୟୁସର୍, ତାହେଲେ ତା ଦ୍ୱାରା କ'ଣ ଇଫେକ୍ଟ ପଡ଼ିବ, ଆପଣଙ୍କ ଭିଡ଼ିଓରେ ବୁଝା ପଡ଼ିଯାଇଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଏବଂ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।
धन्यवाद।